ଜୟ ଜଗନ୍ନାଥ। ପ୍ରଣାମ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ଥରେ ଥରେ ଜୀବନରେ ଏମିତି ହୁଏ, ଯଦି ଆମେ ଚାହୁଁ କ୍ଷମା ମାଗିବାକୁ ବି ଆମେ କ୍ଷମା ମାଗି ପାରିନଥାଉ। ବହୁତ କଷ୍ଟ ଯଦି କାହାକୁ ଦେଇଥାଉ, ତେବେ ଆମେ ତୁରନ୍ତ ଯେତେବେଳେ ଅନୁଭବ ହୁଏ ଯେ ଆମେ ବହୁତ କିଛି କହିଦେଇଛୁ, ଇଚ୍ଛା ହୁଏ ଯାଇକି ତାକୁ ଗିଫ୍ଟ ଦେବା ପାଇଁ। ଆଉ ସେ ସେତେବେଳକୁ ଗିଫ୍ଟକୁ ନେବାକୁ ବି ଚାହାନ୍ତିନି, ଆମ ମୁହଁ ଦେଖିବାକୁ ବି ଚାହିଁନଥାନ୍ତି, ସମୟ ନେଇଥାନ୍ତି। ତେବେ କ୍ଷମା ମାଗିବା ପାଇଁ କ'ଣ ଗୋଟେ ଯୋଜନା ଦରକାର, ନା ବିନା ଯୋଜନାରେ ବି ସେ ଆମକୁ ହୃଦୟରୁ କ୍ଷମା କରିପାରିବେ? ତାରି ବିଷୟରେ ଜାଣିବା। ତାରି ବିଷୟରେ ସୁନ୍ଦର ଏକ୍ସରସାଇଜ ଗୋଟେ ଅଛି, ଯାହା ଧ୍ୟାନ ପ୍ରକ୍ରିୟାରେ ହେଇପାରିବ ଏବଂ ତାହାକୁ ହିଲିଂ ଥ୍ରୋ ଆପ୍ରୋଚ୍ ବୋଲି କୁହାଯାଏ। ଏବଂ ତାହାକୁ ଆମେ କର୍ମ ଏବଂ ପୁନର୍ଜନ୍ମ ପୁସ୍ତକରୁ ମୁଁ ବାହାର କରିଛି। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଏମିତି କିଛି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ତେବେ ତୁରନ୍ତ ଆଖି ବନ୍ଦ କରିନିଅନ୍ତୁ, ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରୋସେସ୍ ପାଇଁ ରେଡ଼ି ହେଇଯାଆନ୍ତୁ। ନିଜ ମେରୁଦଣ୍ଡକୁ ସିଧା କରନ୍ତୁ, ନିଜ ହାତକୁ ଉଠେଇ ନିଅନ୍ତୁ ଏବଂ ବସନ୍ତୁ। ବସିକିନା ଭାବନ୍ତୁ, ଭାବନ୍ତୁ ଯେ ଆପଣଙ୍କର ଯିଏ ସବୁଠୁ ଆଦରଣୀୟ ଭଗବାନ, ଯାହାକୁ ଆପଣ ମାନନ୍ତି, ସେ ଆପଣଙ୍କ ପାଖରେ ବସିଛନ୍ତି ଏବଂ ତାଙ୍କର ଦିବ୍ୟତା, ପବିତ୍ରତା, ତାଙ୍କ ବସିବାର ବାସ୍ନା, ତାଙ୍କର ଉପସ୍ଥିତିକୁ ଆପଣ ଅନୁଭବ କରିପାରୁଛନ୍ତି। ଏବଂ ଯାହା ବି କିଛି ବି ନିଜ ଦ୍ୱାରା ଭୁଲ ହେଇଛି, ତାକୁ କ୍ଷମା କରିବା ପାଇଁ, କ୍ଷମା ମାଗିବା ପାଇଁ, କ୍ଷମା ଦେବା ପାଇଁ ଆପଣ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ ସହ ପ୍ରସ୍ତୁତ ହେଇଛନ୍ତି। ଏବେ ଆମ ମନ ମସ୍ତିଷ୍କରୁ, ଆମର ଅବଚେତନ ମନରୁ ଏବଂ ଆମ ଉର୍ଜା କ୍ଷେତ୍ରରୁ ସେହି ନକାରାତ୍ମକତାକୁ ଆମେ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଟୁ। ଆମ ଭିତରେ ଏବେ ଆମେ ସେଇ ଦିବ୍ୟତାକୁ, ପ୍ରକାଶକୁ, ଅନନ୍ତ ପ୍ରେମକୁ ଏବଂ ଅପାର ଶକ୍ତିକୁ ଗ୍ରହଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ତାକୁ ଉପଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛୁ। ଏହି ଦିବ୍ୟତାକୁ, ଏହି ସୁନ୍ଦରତାକୁ ନିଜ ଭିତରେ ସମାହିତ କରିବାର ସମୟ ଆସିଛି। ତେବେ ଏହି ସମୟରେ ଆମେ କହିବା, ମୋ ସହିତ ରିପିଟ୍ କରିପାରନ୍ତି, ମୋ ସହିତ ଭାବିପାରନ୍ତି ବା ଶୁଣିପାରନ୍ତୁ। ହେ ପ୍ରଭୁ, ମୁଁ ମୋର ପୁରା ହୃଦୟରୁ ମୋ ଜୀବନର ପ୍ରତ୍ୟେକଟି ମଣିଷକୁ କ୍ଷମା ଦେଉଛି, ଯିଏ ମୋତେ ତାଙ୍କର ଭାବନାରେ, ତାଙ୍କ ଶବ୍ଦରେ ଏବଂ ତାଙ୍କର କର୍ମରେ ମୋତେ କଷ୍ଟ ଦେଇଛନ୍ତି। ମୋର ଏହି ହୃଦୟରୁ ଯେଉଁ ଆସୁଥିବା ଆଶୀର୍ବାଦ ଭରା ଶୁଭକାମନା ତାଙ୍କ ପାଖକୁ ପହଞ୍ଚୁ। ମୁଁ ସେମାନଙ୍କୁ କ୍ଷମା କରିଦେଉଛି ଏବଂ ବର୍ତ୍ତମାନ ନିଜର ସେଇ ଆଶୀର୍ବାଦ ଭରା ପ୍ରେମକୁ, ଶୁଭ ସଦିଚ୍ଛାକୁ ସେମାନଙ୍କ ପାଖକୁ ଜଣ ଜଣ କରିକି ପଠାନ୍ତୁ। ତାପରେ ପୁଣି ଥରେ ଭାବନ୍ତୁ ଏବଂ ରିପିଟ୍ କରନ୍ତୁ, ହେ ପ୍ରଭୁ, ମୁଁ ହୃଦୟରେ ଅନେକ ଦୁଃଖ ଅନୁଭବ କରୁଛି ଯେ ମୁଁ ଅନ୍ୟମାନଙ୍କୁ ମୋର ଭାବନା ଦ୍ୱାରା, ଶବ୍ଦ ଦ୍ୱାରା ଏବଂ କର୍ମ ଦ୍ୱାରା କଷ୍ଟ ଦେଇଛି। ହେ ପ୍ରଭୁ, ଆପଣଙ୍କର ଅଗାଧ ଆଶୀର୍ବାଦ ତାଙ୍କୁ ହୃଦୟକୁ ଶାନ୍ତି ପ୍ରଦାନ କରୁ ଏବଂ ଉପଚାର କରିଦେଉ, ନୂଆ ପ୍ରକାଶରେ ଭରିଦେଉ, ନୂଆ ଜ୍ଞାନରେ ଭରିଦେଉ ଏବଂ ସେମାନଙ୍କୁ ଏହି ଦୁଃଖରୁ ବାହାରିବା ପାଇଁ ଶକ୍ତି ପ୍ରଦାନ କରୁ। ହେ ପ୍ରଭୁ, ବହୁତ ସମୟରେ ମୁଁ ନିଜକୁ, ନିଜର ମନକୁ, ନିଜର ହୃଦୟକୁ, ନିଜ ଶରୀରକୁ କଷ୍ଟ ଦେଇଛି, ଦୁଃଖ ଦେଇଛି ଆଉ ମୁଁ ମୋର ପ୍ରତ୍ୟେକଟି ଭୁଲକୁ, ପ୍ରତ୍ୟେକଟି ଅସଫଳତାକୁ ଅନୁଭବ କରିସାରିଲିଣି। ମୁଁ ଅନୁତପ୍ତ। ମୋତେ ଶକ୍ତି ଦିଅନ୍ତୁ, ଯେମିତିକି ମୁଁ ଏହିପରି ଭୁଲ ଯେମିତି ପୁନର୍ବାର ନ କରେ। ହେ ପ୍ରଭୁ, ହେ ବ୍ରହ୍ମାଣ୍ଡର ଦିବ୍ୟ ଶକ୍ତିଗଣ, ମୋତେ ପ୍ରକାଶରେ ଭରି ଦିଅନ୍ତୁ। ଏତେ ପ୍ରକାଶ ଯେ ମୁଁ କେବେ ବି କାହାକୁ ଯେମିତି ଦୁଃଖ ନ ଦିଏ। ମୋତେ ଏତେ ସତ୍ ବୁଦ୍ଧି ଦିଅନ୍ତୁ, ଏତେ ଜ୍ଞାନ ଦିଅନ୍ତୁ, ସେଇ ଜ୍ଞାନର ପରିଣାମ ସ୍ୱରୂପ ମୁଁ ସଦା ସର୍ବଦା ଆପଣଙ୍କ ସହିତ ହିଁ ସମ୍ପୃକ୍ତ ହେଇ ରହେ। ହେ ବ୍ରହ୍ମାଣ୍ଡର ଈଶ୍ୱର, ମୋତେ ସେହି ବିଶ୍ୱାସରେ କେବେ ବି ରଖନ୍ତୁନି ଯେଉଁଥିରେ ମୁଁ ନିଜର ପଜିସନ୍ ପାଇଁ, ନିଜର ଜ୍ଞାନ ପାଇଁ, ନିଜର ଶକ୍ତି ପାଇଁ, ନିଜର ଆତ୍ମ ଗଡ଼ିମା ବଡ଼ିମା ପାଇଁ ଯେମିତି ଆପଣଙ୍କୁ ନ ଭୁଲିଯାଏ। ଆପଣଙ୍କର ହିଁ ଦିବ୍ୟ, ପବିତ୍ର ଏବଂ ସୃଜନାତ୍ମକ ଶକ୍ତି ସଦା ସର୍ବଦା ମୋ ଦେହରେ ପ୍ରଭାବିତ ହଉ ଏବଂ ସଦା ସର୍ବଦା ମୋତେ ଉତ୍ସାହିତ କରୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।